ପଶ୍ଚିମ ଓଡ଼ିଶାରେ ଆଜି ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅଭିଯାନ। ଏଥିପାଇଁ ଆରଏମସି ଗୁଡ଼ିକ ପକ୍ଷରୁ ବିଭିନ୍ନ ମଣ୍ଡିକୁ ଟାର୍ପୋଲିନ ଓଜନ ଯନ୍ତ୍ର ତଥା ଧାନର ମାନ ନିର୍ଣ୍ଣାୟକ ଯନ୍ତ୍ରପାତି ପଠାଯିବାକୁ ବ୍ୟବସ୍ଥା ହୋଇଛି। କେତେକ ସ୍ଥାନରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି, ଚାଷୀଙ୍କୁ ଲିଫ୍ଲେଟ୍ ଦିଆଯାଉଛି। ଏଥର ଜିଲ୍ଲାରେ 74 ମଣ୍ଡିରେ 24 ଲକ୍ଷ ଟନ୍ ଧାନ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରେ ଦୁଇ ଦିନ ଭିତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ମଣ୍ଡିକୁ ଧାନ ଆସିବାର 24 ଘଣ୍ଟା ଭିତରେ ମିଲ୍କୁ ପଠାଇ ଦିଆଯିବ। ମିଲ୍ରୁ ଟୋକନ ପାଇବାର 24 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତେବେ ସମ୍ବଲପୁରରେ ଅନୁଷ୍ଠିତ ଧାନ ସଂଗ୍ରହ ପ୍ରସ୍ତୁତି ବୈଠକରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ପ୍ରତିଦିନ ଜିଲ୍ଲାପାଳମାନେ ଧାନ ସଂଗ୍ରହର ସ୍ଥିତି ସମୀକ୍ଷା କରିବେ।